ସାଧାରଣତଃ ଯେତେବେଳେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସାଧାରଣ ଜ୍ଞାନ ବା ଜିକେ ପଢ଼ିବା ଆରମ୍ଭ କରାଯାଏ, ମାନେ ଗୋଟିଏ ଧାରଣା ଥାଏ ଯେ ଏହା କେବଳ କିଛି ତଥ୍ୟ ଆଉ ସଂଖ୍ୟାର ଲମ୍ବା ତାଲିକା। ହଁ, ଏକଦମ ଠିକ୍। ପୁରା ସେ ପୁରୁଣା ଟେଲିଫୋନ ଡିରେକ୍ଟରେ ଘୁଷିଲା ଭଳି। ବିଲକୁଲ। ଗୋଟିଏ ପଟେ ଜିଲ୍ଲାର ନାମ, ଅନ୍ୟପଟେ ପ୍ରସିଦ୍ଧ ସ୍ଥାନର ନାମ, ଆଉ ରୋବୋଟ ଭଳି ଖାଲି ଘୋଷି ଚାଲିବା। କୌଣସି ଭାବନା ନାହିଁ କି କିଛି ଚିତ୍ର ନାହିଁ। କିନ୍ତୁ ଆଜି ଆମେ ଏହି ଗଭୀର ଆଲୋଚନା ମାଧ୍ୟମରେ ସେହି ପଢ଼ାଶୈଳୀକୁ ଟିକେ ବଦଳାଇବାକୁ ଚେଷ୍ଟା କରିବା। ନିଶ୍ଚିତ ଭାବରେ। ଆଉ ଆଜି ଆମ ପାଖରେ ବହୁତ ରୋଚକ ଉତ୍ସବ ଅଛି। ହଁ, ଆଜିର ମୁଖ୍ୟ ବିଷୟ ହେଉଛି OSSC CGL ଓଡ଼ିଶା ସାଧାରଣ ଜ୍ଞାନ ପ୍ରାକ୍ଟିସ୍ ସେଟ୍ ନମ୍ବର 15। ଏଥିରେ ମୁଖ୍ୟତଃ ଜିଲ୍ଲା ଏବଂ ସେଠାକାର ପ୍ରସିଦ୍ଧ ସ୍ଥାନ ବା ଦ୍ରବ୍ୟ ବିଷୟରେ 10ଟି ପ୍ରଶ୍ନ ରହିଛି। ଆଚ୍ଛା, ମାନେ ଆମର ଲକ୍ଷ୍ୟ କେବଳ ପ୍ରଶ୍ନ ଆଉ ଉତ୍ତର ପଢ଼ିଦେବା ନୁହେଁ? ନା ନା, ଆଦୌ ନୁହେଁ। ଆମର ମିଶନ ହେଉଛି ପ୍ରତ୍ୟେକ ପ୍ରଶ୍ନର 4ଟି ବିକଳ୍ପକୁ ଦେଖିବା, ଉତ୍ତର ଜାଣିବା, ଆଉ ସବୁଠୁ ଜରୁରୀ କଥା, ସେହି ଉତ୍ତର ପଛରେ ଥିବା କାହିଁକି ଏବଂ କିପରି କୁ ଡିକୋଡ୍ କରିବା। ପ୍ରକୃତରେ ଏଇ କାହିଁକି ଜାଣିବାଟା ବହୁତ ଜରୁରୀ ପରା। କାରଣ ଆମ ମସ୍ତିଷ୍କ କେବେ ବି ଖାଲି ତଥ୍ୟକୁ ବେଶୀ ଦିନ ମନେ ରଖିପାରେ ନାହିଁ। ସତ କଥା। ଆମକୁ ଗୋଟିଏ କାହାଣୀ ଦରକାର। ଯେତେବେଳେ ଆମେ ବୁଝିଯିବା ଯେ ଗୋଟିଏ ମନ୍ଦିର କାହିଁକି ସେହି ନିର୍ଦ୍ଦିଷ୍ଟ ପାହାଡ଼ ଉପରେ ଅଛି, ସେତେବେଳେ ତାହା କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ଓଡ଼ିଶାର ଭୂଗୋଳକୁ ବୁଝିବା ପାଇଁ ଏକ ମାନସିକ ଯାତ୍ରା ପାଲଟିଯାଏ। ବାସ୍, ସେଇ ଯାତ୍ରା ଏବେ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି ଓଡ଼ିଶାର ଆଧ୍ୟାତ୍ମିକତା ସହିତ ଜଡ଼ିତ। ମୁଁ ପ୍ରଶ୍ନ 1 ପଢ଼ୁଛି। ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଆଚ୍ଛା, ବିକଳ୍ପଗୁଡ଼ିକ କ'ଣ ଅଛି? ଏଥିପାଇଁ 4ଟି ବିକଳ୍ପ ଦିଆଯାଇଛି। ଏ ପୁରୀ, ବି ଗଞ୍ଜାମ, ସି କନ୍ଧମାଳ ଆଉ ଡି ହେଲା ରାୟଗଡ଼ା। ଏବେ ଆମ ନୋଟ୍ସ ଅନୁଯାୟୀ ଉତ୍ତର ହେଉଛି ବିକଳ୍ପ ବି, ଅର୍ଥାତ୍ ଗଞ୍ଜାମ ଜିଲ୍ଲା। କିନ୍ତୁ ମୋର ପ୍ରଶ୍ନ ହେଉଛି, ଓଡ଼ିଶାରେ ତ ହଜାର ହଜାର ମନ୍ଦିର ଅଛି, ତେବେ ଏହି ତାରାତାରିଣୀ ପୀଠକୁ ଏତେ ସ୍ୱତନ୍ତ୍ର କାହିଁକି କୁହାଯାଏ? ହଁ, ଏହାର ମୂଳ କାରଣ ହେଉଛି ଏହାର ପ୍ରାଚୀନତା ଆଉ ଭୌଗୋଳିକ ଅବସ୍ଥିତି। ଦେଖନ୍ତୁ, ତାରାତାରିଣୀ କେବଳ ଏକ ସାଧାରଣ ମନ୍ଦିର ନୁହେଁ। ଏହାକୁ ସମଗ୍ର ଭାରତବର୍ଷର 4ଟି ପ୍ରମୁଖ ଆଦିଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ବୋଲି ଧରାଯାଏ। ଆଉ ଯଦି ଆମେ ଏହାର ଲୋକେସନ୍ ଦେଖିବା, ମାନେ ଭୌଗୋଳିକ ସ୍ଥିତି। ହଁ, ଭୌଗୋଳିକ ସ୍ଥିତି। ଏହା ଋଷିକୁଲ୍ୟା ନଦୀ କୂଳରେ ଥିବା କୁମାରୀ ପାହାଡ଼ ଉପରେ ଅବସ୍ଥିତ। ଏହି ଯୋଉ କମ୍ବିନେସନ୍ ଅଛି ନା, ଗୋଟିଏ ପଟେ ଉଚ୍ଚ ପାହାଡ଼ ଆଉ ତଳେ ପ୍ରବାହିତ ନଦୀ, ବହୁତ ସୁନ୍ଦର ପରିବେଶ। ଏକଦମ। ପ୍ରାଚୀନ କାଳରେ ତନ୍ତ୍ର ସାଧନା ଆଉ ଧ୍ୟାନ ପାଇଁ ଏହା ଏକ ଆଦର୍ଶ ସ୍ଥାନ ଥିଲା। ନଦୀରୁ ଜଳ ମିଳିଯାଉଥିଲା ଏବଂ ପାହାଡ଼ ଉପରେ ସାଧାରଣ ଜନଜୀବନଠାରୁ ଦୂରରେ ଏକ ନୀରବତା ମିଳୁଥିଲା। ସେଥିପାଇଁ ଏହା ଏକ ପ୍ରାକୃତିକ ଶକ୍ତି କେନ୍ଦ୍ର ଭାବରେ ବିକଶିତ ହେଲା। ଆଚ୍ଛା, ଏବେ ବୁଝିଲି। ମାନେ ଭୂଗୋଳ ହିଁ ଆଧ୍ୟାତ୍ମିକତାର ମୂଳଦୁଆ ପକାଇଥିଲା। ବହୁତ ଲଜିକାଲ ଲାଗୁଛି। ତେବେ ଆସନ୍ତୁ ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା, ଯାହା ପାରମ୍ପରିକ କଳା ଉପରେ ଆଧାରିତ। ହଁ, ପଢ଼ନ୍ତୁ। ପ୍ରଶ୍ନ ନମ୍ବର 2 ହେଲା, ପାରମ୍ପରିକ ବୁଣାକାର ପାଇଁ ପ୍ରସିଦ୍ଧ ମଣିଆବନ୍ଧ ହସ୍ତତନ୍ତ ଗ୍ରାମ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ବିକଳ୍ପଗୁଡ଼ିକ ହେଲା ଏ କେନ୍ଦ୍ରାପଡ଼ା, ବି କଟକ, ସି ଯାଜପୁର ଆଉ ଡି ପୁରୀ। ଆଉ ଏହାର ସଠିକ୍ ଉତ୍ତର ହେଲା କଟକ। ହଁ, ବିକଳ୍ପ ବି କଟକ। ମୁଁ ଜାଣି ଯେ ମଣିଆବନ୍ଧ ତାର ଇକତ ବା ବନ୍ଧ କଳା ପାଇଁ ପ୍ରସିଦ୍ଧ, କିନ୍ତୁ ମୁଁ ସବୁବେଳେ ଟିକେ କନଫ୍ୟୁଜ ହୁଏ ଯେ ହିଁ ଇକତ କଳା ପ୍ରକୃତିରେ କାମ କିପରି କରେ। ଗୋଟିଏ ସାଧାରଣ ପ୍ରିଣ୍ଟ କରାଯାଇଥିବା ଶାଢ଼ୀଠାରୁ ଏହା କେମିତି ଅଲଗା? ଏହା ଏକ ବହୁତ ଭଲ ପ୍ରଶ୍ନ। ସାଧାରଣତଃ କାରଖାନାରେ କ'ଣ ହୁଏ, ଶାଢ଼ୀ ବୁଣା ସରିବା ପରେ ତା ଉପରେ ମେସିନ୍ ସାହାଯ୍ୟରେ ରଙ୍ଗ ବା ଡିଜାଇନ ପ୍ରିଣ୍ଟ କରାଯାଏ। ହଁ, ସେଇଟା ତ ସହଜ ପ୍ରକ୍ରିୟା। କିନ୍ତୁ ମଣିଆବନ୍ଧର ଇକତ ହେଉଛି ସମ୍ପୂର୍ଣ୍ଣ ଓଲଟା। ଏଠାରେ ବୁଣିବା ଆରମ୍ଭ ହେବା ପୂର୍ବରୁ ହିଁ ଡିଜାଇନ ପ୍ରସ୍ତୁତ କରାଯାଏ। ଆରେ ବାଃ, ପୂର୍ବରୁ କେମିତି? ବୁଣାକାରମାନେ ଧଳା ସୂତାଗୁଡ଼ିକୁ ଆଣି ଏକ ନିର୍ଦ୍ଦିଷ୍ଟ ଗାଣିତିକ ହିସାବରେ ବାନ୍ଧନ୍ତି ଆଉ ତାକୁ ରଙ୍ଗରେ ବୁଣାନ୍ତି। ଯେଉଁଠି ବନ୍ଧା ହୋଇଥାଏ ସେଠାରେ ରଙ୍ଗ ଲାଗେ ନାହିଁ। ଆଚ୍ଛା, ସେଥିପାଇଁ ୟା ନାଁ ବନ୍ଧ କଳା। ହଁ, ଏହିପରି ଭାବରେ ଖୋଲିବା ଏବଂ ବାନ୍ଧିବା ପ୍ରକ୍ରିୟା ବାରମ୍ବାର କରାଯାଏ। ଶେଷରେ ଯେତେବେଳେ ସେହି ରଙ୍ଗୀନ ସୂତାଗୁଡ଼ିକୁ ତନ୍ତ୍ରରେ ଲଗାଇ ବୁଣାଯାଏ, ସେତେବେଳେ ଆପେ ଆପେ ମନ୍ଦିର ବା ଫୁଲର ଡିଜାଇନ ବାହାରି ଆସେ। ବାପରେ, ମାନେ ସୂତା ବୁଣା ହେବା ପୂର୍ବରୁ ହିଁ ବୁଣାକାରଙ୍କ ମୁଣ୍ଡରେ ପୁରା ଶାଢ଼ୀର ଗ୍ରାଫିକ୍ସ ସେଟ୍ ହୋଇ ସାରିଥାଏ। ବିଲକୁଲ। ଆପଣ ଏହାକୁ ଏକ ପ୍ରକାରର ପ୍ରାଚୀନ କୋଡିଂ ବା ପ୍ରୋଗ୍ରାମିଂ ବୋଲି କହିପାରିବେ। ଯଦି ସୂତା ବାନ୍ଧିବା ବେଳେ
ମିଲିମିଟରରୁ ବି ଭୁଲ ହେଲା ତେବେ ପୂରା ଶାଢ଼ୀର ଡିଜାଇନ ନଷ୍ଟ ହୋଇଯିବ। ସତରେ ଗୋଟିପଟେ ଋଷିକୁଲିଆ ନଦୀ ଯେମିତି ତାରାତାରିଣୀ ପୀଠକୁ ଜୀବନ୍ତ କରୁଛି, ସେମିତି ମଣିଆବନ୍ଧରେ ଏହି ସୂତାର ପ୍ରବାହ କଟକର ସାଂସ୍କୃତିକ ଧାରାକୁ ଜୀବନ୍ତ ରଖିଛି। ହଁ, ବହୁତ ସୁନ୍ଦର ତୁଳନାଟିଏ କଲେ। ଧନ୍ୟବାଦ। ଆଉ ଯେତେବେଳେ ଇଞ୍ଜିନିୟରିଂ କଥା ଉଠିମା, ଆସନ୍ତୁ କଳା ଓ ସଂସ୍କୃତିରୁ ବାହାରି ପ୍ରକୃତ ଶିଳ୍ପ ବିକାଶ ଆଡ଼କୁ ଯିବା। ତୃତୀୟ ପ୍ରଶ୍ନଟି ହେଉଛି, ଅପର କୋଲାବ ଜଳବିଦ୍ୟୁତ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ହଁ, ବିକଳ୍ପ କ'ଣ ସବୁ? ବିକଳ୍ପ ଅଛି ଏ କୋରାପୁଟ, ବି ରାୟଗଡ଼ା, ସି ନବରଙ୍ଗପୁର ଆଉ ଡି ମାଲକାନଗିରି। ଆଉ ୟାର ଉତ୍ତର ହେଉଛି ବିକଳ୍ପ ଏ କୋରାପୁଟ। କିନ୍ତୁ ଏଠି ମୋର ଗୋଟେ ପ୍ରଶ୍ନ ଅଛି, ଦକ୍ଷିଣ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ଏହି କୋରାପୁଟ ଅଞ୍ଚଳକୁ ହିଁ କାହିଁକି ବଛାଗଲା? ଏହାର ସିଧାସଳଖ ସମ୍ପର୍କ ଆମ ଭୂଗୋଳ ସହିତ ଅଛି। ଦେଖନ୍ତୁ, ଜଳବିଦ୍ୟୁତ ବା ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ତିଆରି କରିବା ପାଇଁ ଆମକୁ ମୁଖ୍ୟତଃ ଦୁଇଟି ଜିନିଷ ଦରକାର। ଗୋଟିଏ ହେଲା ପ୍ରଚୁର ପାଣି ଆଉ ଅନ୍ୟଟି ହେଲା ଉଚ୍ଚତା ବା ଏଲିଭେସନ୍। ଆଚ୍ଛା, ଉଚ୍ଚତା କାହିଁକି? କାରଣ କୋରାପୁଟର ପାହାଡ଼ିଆ ଅଞ୍ଚଳ ଏଥିପାଇଁ ଏକଦମ ଉପଯୁକ୍ତ। ଯେତେବେଳେ କୋଲାବ ନଦୀର ପାଣିକୁ ଏକ ଉଚ୍ଚ ସ୍ଥାନରୁ ତଳକୁ ଖସାଯାଏ, ସେହି ଜଳର ସ୍ଥିତିଜ ଶକ୍ତି ବା ପଟେନ୍ସିଆଲ ଏନର୍ଜି ଗତିଜ ଶକ୍ତିରେ ପରିଣତ ହୁଏ। ସେହି ପ୍ରଚଣ୍ଡ ବେଗରେ ଆସୁଥିବା ପାଣି ଟର୍ବାଇନ୍କୁ ଘୁରାଏ, ଯୋଉଥିରୁ ବିଦ୍ୟୁତ୍ ବାହାରେ। ହଁ, ମାନେ ସମତଳ ଅଞ୍ଚଳରେ ଏହା କରିବା ତ ସମ୍ଭବ ନୁହେଁ। ବିଲକୁଲ ନୁହେଁ। ତେଣୁ କୋରାପୁଟର ଏହି ପ୍ରାକୃତିକ ଉଚ୍ଚତା ଆଜି ଦକ୍ଷିଣ ଓଡ଼ିଶାର ଲକ୍ଷ ଲକ୍ଷ ଘର ଏବଂ ଶିଳ୍ପକୁ ଆଲୋକିତ କରିପାରୁଛି। ତାହେଲେ ଆମେ ଦେଖୁଛୁ ଯେ ପ୍ରକୃତି କିପରି ବିକାଶର ଭିତ୍ତିଭୂମି ସାଜୁଛି। କିନ୍ତୁ ପ୍ରକୃତିର ନିଜସ୍ୱ ଏକ ଅଲଗା ଦୁନିଆ ମଧ୍ୟ ଅଛି ନା? ହଁ, ନିଶ୍ଚୟ। ଚତୁର୍ଥ ପ୍ରଶ୍ନଟି ଆମକୁ ସେହି ଦୁନିଆ ଭିତରକୁ ନେଇଯାଉଛି। ପ୍ରଶ୍ନ ନମ୍ବର 4, କର୍ଲାପାଟ ବନ୍ୟଜନ୍ତୁ ଅଭୟାରଣ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ବିକଳ୍ପଗୁଡ଼ିକ ହେଲା ଏ ବଲାଙ୍ଗୀର, ବି କଳାହାଣ୍ଡି, ସି ନୂଆପଡ଼ା, ଡି ବୌଦ୍ଧ। ଆଉ ଏହାର ଉତ୍ତର ହେବ ବିକଳ୍ପ ବି କଳାହାଣ୍ଡି। ହଁ, କିନ୍ତୁ ଏଠାରେ ମୋର ଗୋଟେ ଡାଉଟ୍ ଅଛି। ସାଧାରଣତଃ କଳାହାଣ୍ଡିର ନାମ ଶୁଣିଲେ ଆମ ମନକୁ ମରୁଡ଼ି ଆଉ ଶୁଖିଲା ଅଞ୍ଚଳର ଏକ ଚିତ୍ର ଆସେ ତ। କିନ୍ତୁ ଏକ ଅଭୟାରଣ୍ୟ ପାଇଁ ତ ଘଞ୍ଚ ଜଙ୍ଗଲ ଦରକାର। ଏହା କେମିତି ସମ୍ଭବ? ସେଇଟା ତ, ଏହା ହେଉଛି ଆମର ଏକ ବହୁତ ବଡ଼ ଭ୍ରମ ଧାରଣା। ଗୋଟିଏ ଜିଲ୍ଲା ଭିତରେ ବି ଅନେକ ପ୍ରକାରର ମାଇକ୍ରୋ କ୍ଲାଇମେଟ୍ ବା କ୍ଷୁଦ୍ର ଜଳବାୟୁ ଅଞ୍ଚଳ ଥାଇପାରେ। ଓହୋ, ଆଚ୍ଛା। କର୍ଲାପାଟ ଅଭୟାରଣ୍ୟ ହେଉଛି ଏକ ଅତ୍ୟନ୍ତ ସବୁଜ ଏବଂ ଘଞ୍ଚ ପର୍ଣ୍ଣମୋଚୀ ବା ଡେସିଡୁଅସ୍ ଜଙ୍ଗଲ। ଏଠାରେ ଅନେକ ଝରଣା ରହିଛି, ଯାହା ବର୍ଷସାରା ମାଟିକୁ ଓଦାଳିଆ ରଖେ। ମାନେ ସେଠି ପାଣିର ଅଭାବ ନଥାଏ? ବିଲକୁଲ ନୁହେଁ। ଆଉ ଯେଉଁଠି ପାଣି ଏବଂ ଜଙ୍ଗଲ ଥାଏ, ସେଠାରେ ଖାଦ୍ୟ ଶୃଙ୍ଖଳ ମଧ୍ୟ ସମୃଦ୍ଧ ହୁଏ। ସେଥିପାଇଁ ଏଠାରେ ଗୟଳ, ସମ୍ବର, ହରିଣ ଆଉ ସେମାନଙ୍କୁ ଶିକାର କରିବା ପାଇଁ ଚିତାବାଘ ଭଳି ଶୀର୍ଷ ଶିକାରୀ ମଧ୍ୟ ବହୁ ସଂଖ୍ୟାରେ ଦେଖିବାକୁ ମିଳନ୍ତି। ସତରେ ଏହି ତଥ୍ୟ କଳାହାଣ୍ଡି ପ୍ରତି ଥିବା ମୋର ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଏହା ପ୍ରମାଣ କରୁଛି ଯେ ପ୍ରକୃତି କେବେ ବି ଗୋଟିଏ ରଙ୍ଗରେ ବନ୍ଧା ହୋଇ ରହେ ନାହିଁ। ଏକଦମ ସତ୍କଥା। ବର୍ତ୍ତମାନ ଆମେ ପଞ୍ଚମ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା, ଯାହା ବାଣିଜ୍ୟ ବିଷୟରେ ଅଛି। ପ୍ରଶ୍ନ ହେଲା, ଗୋପାଳପୁର ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବିକଳ୍ପଗୁଡ଼ିକ ହେଲା ଏ ପୁରୀ, ବି କେନ୍ଦ୍ରାପଡ଼ା, ସି ଗଞ୍ଜାମ ଆଉ ଡି ଜଗତସିଂହପୁର। ଆଉ ଉତ୍ତର ହେଉଛି ସି ଗଞ୍ଜାମ। ହଁ, ଗଞ୍ଜାମ। ଆମେ ପ୍ରଥମ ପ୍ରଶ୍ନରେ ମଧ୍ୟ ଗଞ୍ଜାମର ତାରାତାରିଣୀ ବିଷୟରେ ପଢ଼ିଥିଲୁ। କିନ୍ତୁ ଆମ ନୋଟ୍ସରେ ଲେଖାଅଛି ଯେ ଏହି ଗୋପାଳପୁର ବନ୍ଦର ଏକ ସବୁଦିନିଆ ବନ୍ଦର ବା ଅଲ୍ ୱେଦର ପୋର୍ଟ। ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି। ସବୁ ବନ୍ଦର କ'ଣ ସବୁଦିନ ଖୋଲା ରହେ ନାହିଁ କି? ହଁ, ବହୁତ ଲୋକ ଏହାକୁ ନେଇ କନଫ୍ୟୁଜ୍ ହୁଅନ୍ତି। ପ୍ରକୃତ କଥା ହେଲା, ସବୁ ବନ୍ଦର ସବୁଦିନ ପାଇଁ କାମ କରିପାରନ୍ତି ନାହିଁ। କାହିଁକି? ଯେଉଁ ବନ୍ଦରଗୁଡ଼ିକ ଅଗଭୀର ବା ଯେଉଁଠି ସମୁଦ୍ରର ଢେଉ ସିଧାସଳଖ ଆସି ବଡ଼େଇ ହୁଏ, ସେଠାରେ ବର୍ଷା ଦିନେ ବା ମୌସୁମୀ ସମୟରେ ଜାହାଜ ଲଗାଇବା ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ତେଣୁ ସେଗୁଡ଼ିକୁ କିଛି ମାସ ପାଇଁ ବନ୍ଦ କରିଦିଆଯାଏ। ଆଚ୍ଛା, ମାନେ ସୁରକ୍ଷା ଦୃଷ୍ଟିରୁ? ହଁ, କିନ୍ତୁ ଏକ ଅଲୱେଦର ପୋର୍ଟରେ ପାଣିର ଗଭୀରତା ବା ଡ୍ରାଫ୍ଟ ଅଧିକ ଥାଏ, ଆଉ ଏଠିରେ କୃତ୍ରିମ ବା ପ୍ରାକୃତିକ ପ୍ରାଚୀର ଥାଏ, ଯାହା ବଡ଼ ଢେଉକୁ ଅଟକାଇ ଦିଏ। ବୁଝିଲି। ଗୋପାଳପୁରକୁ ସେହିଭଳି ଢଙ୍ଗରେ ଡିଜାଇନ କରାଯାଇଛି, ଯାହାଦ୍ୱାରା ବର୍ଷର 365 ଦିନ ଯେକୌଣସି ଋତୁରେ ବଡ଼ ବଡ଼ କାର୍ଗୋ ଜାହାଜ ଏଠାରେ ସୁରକ୍ଷିତ ଭାବେ ଲାଗିପାରିବେ। ଖଣିଜ ଦ୍ରବ୍ୟର ନିରନ୍ତର ରପ୍ତାନି ପାଇଁ ଏହା ଏକାନ୍ତ ଆବଶ୍ୟକ। ତାହେଲେ ଗଞ୍ଜାମ ଜିଲ୍ଲା କେତେ ବିବିଧତାର ପରିପୂର୍ଣ୍ଣ ଟିକେ ଦେଖନ୍ତୁ।
ଗୋଟିଏ ପଟେ କୁମାରୀ ପାହାଡ଼ ଉପରେ ତାରାତାରିଣୀଙ୍କ ପୀଠ ଯୋଉଠି ନୀରବତା ଅଛି, ଆଉ ଅନ୍ୟପଟେ ଗୋପାଳପୁର ବନ୍ଦର ଦେଇ ଆନ୍ତର୍ଜାତିକ ବାଣିଜ୍ୟର ବିରାଟ କୋଳାହଳ ହେଉଛି। ସତରେ ଏହା ହିଁ ତ ଓଡ଼ିଶାର ପ୍ରକୃତ ସୌନ୍ଦର୍ଯ୍ୟ। ଆଚ୍ଛା, ବର୍ତ୍ତମାନ ଆମେ ଭୂଗୋଳରୁ ସିଧା ଇତିହାସର ପୃଷ୍ଠାକୁ ଯିବା। ଏବେ ଆମେ ଦୁଇଟି ବିବୃତ୍ତି ଆଧାରିତ ବା ଷ୍ଟେଟମେଣ୍ଟ ବେସ୍ଡ ପ୍ରଶ୍ନର ସାମ୍ନା କରିବା। ଏଗୁଡ଼ିକୁ ପରୀକ୍ଷାରେ ଟିକେ ଟ୍ରିକି ହୋଇଥାଏ। ହଁ, ଟିକେ ଧ୍ୟାନିନି ପଢ଼ିବାକୁ ପଡ଼େ। ଷଷ୍ଠ ପ୍ରଶ୍ନଟି ମୁଁ ପଢ଼ୁଛି। ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ବିଷୟରେ ଦିଆଯାଇଥିବା ବିବୃତ୍ତିଗୁଡ଼ିକୁ ବିଚାର କରନ୍ତୁ। 1. ସେଗୁଡ଼ିକ ଭୁବନେଶ୍ୱରରେ ଅବସ୍ଥିତ। 2. ସେଗୁଡ଼ିକ ରାଜା ଖାରବେଳଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ଏଥିରେ ବିକଳ୍ପ ଅଛି ଏ କେବଳ 1, ବି କେବଳ 2, ସି 1 ଏବଂ 2 ଉଭୟ, ଆଉ ଡି କୌଣସିଟି ନୁହେଁ। ଆଉ ଏହାର ଉତ୍ତର ହେବ ସି, ଅର୍ଥାତ୍ ଦୁଇଟି ଯାକ ବିବୃତ୍ତି ଠିକ୍। ହଁ, କିନ୍ତୁ ମୋର ପ୍ରଶ୍ନ ହେଉଛି, ସେ ସମୟରେ ତ ବଡ଼ ବଡ଼ ମହଲ ତିଆରି ହୋଇପାରିଥାନ୍ତା। ରାଜା ଖାରବେଳ ତ ବହୁତ ଶକ୍ତିଶାଳୀ ଥିଲେ। ତାହେଲେ ପଥର କାଟି ଏହି ଗୁମ୍ଫାଗୁଡ଼ିକ କାହିଁକି ନିର୍ମାଣ କରାଗଲା? ଏହାର ଉତ୍ତର ସେହି ସମୟର ଧାର୍ମିକ ବିଶ୍ୱାସ ସହିତ ଯୋଡ଼ି ହୋଇ ରହିଛି। ମହାମେଘବାହାନ ବଂଶର ରାଜା ଖାରବେଳ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ଜୈନ ଧର୍ମରେ ଅହିଂସା ଏବଂ ସରଳ ଜୀବନଯାପନ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ ନା? ହଁ, ସେଇଟା ତ ଜଣାଶୁଣା କଥା। ନୂଆ ଇଟା ବା କାଠରେ ବଡ଼ ମହଲ ତିଆରି କରିବା ଅର୍ଥ ହେଲା ଗଛ କାଟିବା କିମ୍ବା ପରିବେଶକୁ ନଷ୍ଟ କରିବା। ତେଣୁ ସେମାନେ ଏକ ବିକଳ୍ପ ବାଛିଲେ ପାହାଡ଼ର ପଥରକୁ କାଟି ତା ଭିତରେ ବାସସ୍ଥାନ ତିଆରି କରିବା, ବା ରକ୍ କଟ୍ ଆର୍କିଟେକ୍ଚର। ଆଚ୍ଛା, ମାନେ ପ୍ରକୃତିର କ୍ଷତି ନ କରି। ଏକଦମ। ଏହା ହେଉଛି ସବଟ୍ରାକ୍ଟିଭ୍ ଆର୍କିଟେକ୍ଚର, ଅର୍ଥାତ୍ ପ୍ରକୃତିରୁ କିଛି ନ ନେଇ କେବଳ ପଥର ଖୋଳି ରହିବାର ସ୍ଥାନ ବାହାର କରିବା। ଏହି ଗୁମ୍ଫାଗୁଡ଼ିକ ମୁଖ୍ୟତଃ ଜୈନ ସନ୍ନ୍ୟାସୀମାନଙ୍କର ବର୍ଷାଦିନର ଆଶ୍ରୟସ୍ଥଳୀ ଥିଲା। ଏହା ସେମାନଙ୍କର ତ୍ୟାଗ ଏବଂ କଠୋର ଜୀବନଶୈଳୀର ପ୍ରତୀକ ଅଟେ। ବାଃ, କେତେ ଗଭୀର ଚିନ୍ତାଧାରା। ଏହି ଐତିହାସିକ ପ୍ରସଙ୍ଗ ଚାଲିଥିବା ବେଳେ ଆମେ ସିଧା ନବମ ପ୍ରଶ୍ନକୁ ଆସିଯିବା, କାରଣ ଏହା ମଧ୍ୟ ସମାନ ଅଞ୍ଚଳର ଇତିହାସ ଜଡ଼ିତା। ହଁ, ପଢ଼ନ୍ତୁ। ପ୍ରଶ୍ନ ନମ୍ବର 9। ଧଉଳି ଶାନ୍ତି ସ୍ତୂପ ବିଷୟରେ ଦିଆଯାଇଥିବା ବିବୃତ୍ତିଗୁଡ଼ିକୁ ବିଚାର କରନ୍ତୁ। 1. ଏହା ଭୁବନେଶ୍ୱର ନିକଟରେ ଅବସ୍ଥିତ। 2. ଏହା କଳିଙ୍ଗ ଯୁଦ୍ଧ ଏବଂ ସମ୍ରାଟ ଅଶୋକଙ୍କର ବୌଦ୍ଧ ଧର୍ମ ଗ୍ରହଣର ସ୍ମୃତି ବହନ କରେ। ଏଠାରେ ମଧ୍ୟ ବିକଳ୍ପ ସମାନ ଅଛି ଏବଂ ଉତ୍ତର ହେଉଛି ସି, ଅର୍ଥାତ୍ ଉଭୟ ବିବୃତ୍ତି ସଠିକ୍। ହଁ, ଏହା ମଧ୍ୟ ଉଭୟ ଠିକ୍। କିନ୍ତୁ ମୁଁ ଯେତେବେଳେ ଏହି ଦୁଇଟି ସ୍ଥାନ ମାନେ ଖଣ୍ଡଗିରି ଏବଂ ଧଉଳି ବିଷୟରେ ଭାବୁଛି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏହି ଦୁଇଟି ସ୍ଥାନ ଭୌଗୋଳିକ ଦୃଷ୍ଟିରୁ ପରସ୍ପରର କେତେ ପାଖାପାଖି ଅବସ୍ଥିତ। ବିଲକୁଲ। ଆଉ ସେହିଠାରେ ହିଁ ସବୁଠାରୁ ବଡ଼ ବିରୋଧାଭାସ ଲୁଚି ରହିଛି ପରା। ଦେଖନ୍ତୁ, ଗୋଟିଏ ପଟେ ଖଣ୍ଡଗିରି, ଯାହା ଜୈନ ସନ୍ନ୍ୟାସୀମାନଙ୍କର ଚରମ ଶାନ୍ତି ଓ ଅହିଂସାର ପ୍ରତୀକ। ହଁ, ଆଉ ଅନ୍ୟପଟେ ଧଉଳି ପାହାଡ଼ ତଳେ ଥିବା ଦୟା ନଦୀର କୂଳ, ଯେଉଁଠି ଇତିହାସର ସବୁଠାରୁ ଭୟଙ୍କର ଏବଂ ରକ୍ତାକ୍ତ କଳିଙ୍ଗ ଯୁଦ୍ଧ ହୋଇଥିଲା। କୁହାଯାଏ ଯେ ରକ୍ତରେ ଦୟା ନଦୀର ପାଣି ନାଲି ପଡ଼ିଯାଇଥିଲା। ଖୁବ୍ ଭୟଙ୍କର ଥିଲା ସେ ଯୁଦ୍ଧ। ହଁ, ଆଉ ସେହି ବିଭୀଷିକା ଦେଖିବା ପରେ ହିଁ ମହାନ ସମ୍ରାଟ ଅଶୋକଙ୍କର ମାନସିକତା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ଶାନ୍ତିର ପଥ ବା ବୌଦ୍ଧ ଧର୍ମ ଆପଣାଇଥିଲେ। ସେହି ମହାନ ଦୃଷ୍ଟିକୋଣ ପରିବର୍ତ୍ତନର ସାକ୍ଷୀ ହେଉଛି ଆଜିର ଏହି ଧଉଳି ଶାନ୍ତିସ୍ତୂପ। ମାନେ ଭୁବନେଶ୍ୱରର ସେହି ଗୋଟେ ଛୋଟ ଅଞ୍ଚଳ ଦୁନିଆକୁ ଦୁଇଟି ବଡ଼ ବାର୍ତ୍ତା ଦେଇଛି। ଗୋଟିଏ ଧ୍ୟାନ ମାଧ୍ୟମରେ ଆସିଥିବା ଶାନ୍ତି, ଆଉ ଅନ୍ୟଟି ଅନୁତାପ ମାଧ୍ୟମରେ ଆସିଥିବା ଶାନ୍ତି। ବହୁତ ସୁନ୍ଦର ଭାବେ କହିଲେ ଏ କଥାଟି। ଆଚ୍ଛା, ବର୍ତ୍ତମାନ ଆମେ ଇତିହାସର ପଥରୁ ବାହାରି ଜଳସମ୍ପଦ ଆଡ଼କୁ ଅଗ୍ରସର ହେବା। ଆମ ପାଖରେ ଆଉ 3ଟି ପ୍ରଶ୍ନ ବାକି ଅଛି, ଯାହା ଜଳର ଭିନ୍ନ ଭିନ୍ନ ରୂପ ଉପରେ ପର୍ଯ୍ୟବେସିତ। ଜଳ ତ ଜୀବନ। ଦେଖିବା କ'ଣ ଅଛି ପ୍ରଶ୍ନ। ସପ୍ତମ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ବା ଫ୍ରେଶ୍ ୱାଟର ଲେକ୍ ମଧ୍ୟରୁ ଅନ୍ୟତମ ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ବିକଳ୍ପ ଏ କଟକ, ବି ବାଲେଶ୍ୱର, ସି ଭଦ୍ରକ, ଡି କେନ୍ଦ୍ରାପଡ଼ା। ଆଉ ଉତ୍ତର ହେଉଛି କଟକ। ହଁ, କଟକର ଅଂଶୁପା। ଆମ ନୋଟ୍ସ ଏହାକୁ ଏକ ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡ ଇକୋସିଷ୍ଟମ୍ ବୋଲି କହୁଛି। ଆମେ ସମସ୍ତେ ହ୍ରଦ ବିଷୟରେ ତ ଜାଣୁ, କିନ୍ତୁ ଏହି ଆର୍ଦ୍ରଭୂମିର ପରିବେଶ ପାଇଁ ଏତେ ମହତ୍ତ୍ୱ କାହିଁକି ଅଛି? ଟିକେ ବୁଝାଇବେ କି? ନିଶ୍ଚୟ। ଆର୍ଦ୍ରଭୂମିକୁ ସାଧାରଣତଃ ପୃଥିବୀର କିଡ୍ନି ବା ବୃକ୍ୟକ ବୋଲି କୁହାଯାଏ। କିଦ୍ରୁମି? ଆଚ୍ଛା। ହଁ, ଅଂଶୁପା ହେଉଛି ମହାନଦୀର ଏକ ଅଶ୍ୱକ୍ଷୁରାକୃତି ହ୍ରଦ ବା ଅକ୍ସବୋ ଲେକ୍।
ମାନେ କୌଣସି ସମୟରେ ମହାନଦୀ ନିଜର ଗତିପଥ ବଦଳାଇବା ଫଳରେ ଏହି ହ୍ରଦର ସୃଷ୍ଟି ହୋଇଥିଲା। ଆର୍ଦ୍ରଭୂମିର ବିଶେଷତ୍ୱ ହେଉଛି ଯେ ଏହା ଏକ ବିରାଟ ସ୍ପଞ୍ଜ ଭଳି କାମ କରେ। ସ୍ପଞ୍ଜ ଭଳି ମାନେ ପାଣି ଶୋଷି ନିଏ? ବିଲକୁଲ। ବର୍ଷା ଦିନେ ଏହା ବନ୍ୟା ଜଳକୁ ନିଜ ଭିତରେ ଶୋଷିନିଏ, ଯାହାଦ୍ୱାରା ଆଖପାଖ ଅଞ୍ଚଳ ବନ୍ୟା ଦାଉରୁ ରକ୍ଷା ପାଏ, ଆଉ ଖରା ଦିନେ ଧୀରେ ଧୀରେ ସେହି ପାଣିକୁ ଛାଡ଼େ। ଏହାଛଡ଼ା ଏହା ଜଳକୁ ପ୍ରାକୃତିକ ଉପାୟରେ ଫିଲ୍ଟର କରେ ଆଉ ଅଗଣିତ ପକ୍ଷୀ ଆଉ ମାଛଙ୍କ ପାଇଁ ଏକ ସୁରକ୍ଷିତ ଆବାସସ୍ଥଳୀ ଯୋଗାଏ। ବାଃ, ଜଳର କି ଚମତ୍କାର ଓ ଶାନ୍ତ ରୂପ। କିନ୍ତୁ ଜଳ ସବୁବେଳେ ଶାନ୍ତ ନଥାଏ ନା? ହଁ, ସେଇଟା ବି ସତ୍। ଅଷ୍ଟମ ପ୍ରଶ୍ନ ଆମକୁ ଜଳର ଏକ ଉଗ୍ର ରୂପ ଦେଖାଉଛି। ପ୍ରଶ୍ନ ହେଲା, ଭୀମକୁଣ୍ଡ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ବିକଳ୍ପ ରହିଛି ଏ ମୟୂରଭଞ୍ଜ, ବି କେନ୍ଦୁଝର, ସି ସୁନ୍ଦରଗଡ଼, ଡି ଦେବଗଡ଼। ଉତ୍ତର ହେଉଛି ବିକଳ୍ପ ବି କେନ୍ଦୁଝର। ହଁ, କେନ୍ଦୁଝର। ମୋର ପ୍ରଶ୍ନ ହେଉଛି, କେନ୍ଦୁଝର ବା ମୟୂରଭଞ୍ଜ ଅଞ୍ଚଳରେ ଏତେ ସଂଖ୍ୟାରେ ଜଳପ୍ରପାତ କାହିଁକି ଦେଖାଯାଏ? ସବୁ ନଦୀ ତ ସାଧାରଣ ଭାବେ ବହିପାରନ୍ତେ। ଏଥିପାଇଁ ପୁଣିଥରେ ଆମକୁ ଭୂଗୋଳର ସାହାଯ୍ୟ ନେବାକୁ ପଡ଼ିବ। ଦେଖନ୍ତୁ, କେନ୍ଦୁଝର ଅଞ୍ଚଳର ଭୂମି ସମତଳ ନୁହେଁ। ଏହା ହେଉଛି ଛୋଟନାଗପୁର ମାଳଭୂମିର ଏକ ଅଂଶ। ସେଠି ଭୂତତ୍ତ୍ୱିକ ଦୃଷ୍ଟିରୁ ଅନେକ ଫଲ୍ଟ ଲାଇନ୍ ଏବଂ କଠିନ ପଥରର ସ୍ତର ରହିଛି। ଯେତେବେଳେ ବୈତରଣୀ ନଦୀ ଏହି କଠିନ ପଥର ଶଯ୍ୟା ଉପର ଦେଇ ପ୍ରବାହିତ ହୁଏ ଏବଂ ହଠାତ୍ ଭୂମିର ସ୍ତର ତଳକୁ ଖସିଯାଏ, ସେତେବେଳେ ପାଣି ସିଧା ତଳକୁ ପଡ଼ି ଏହିଭଳି ଦୃଶ୍ୟମାନ ଜଳପ୍ରପାତ ସୃଷ୍ଟି କରେ। ଆଚ୍ଛା, ମାନେ ଭୂମିର ଗଠନ ହିଁ ମୁଖ୍ୟ କାରଣ। ହଁ, ଭୀମକୁଣ୍ଡରେ ନଦୀର ପାଣି ଏକ ଗଭୀର କୁଣ୍ଡ ଭିତରକୁ ଅତି ପ୍ରଚଣ୍ଡ ବେଗରେ ଖସିପଡ଼େ। ଏହା ପ୍ରକୃତିର ସ୍ଥାପତ୍ୟ କଳାର ଏକ ନିଚ୍ଛକ ଉଦାହରଣ। ବହୁତ ରୋମାଞ୍ଚକର। ଆଉ ଏବେ ଆମେ ଆସି ପହଞ୍ଚିଛୁ ଆମର ପ୍ରାକ୍ଟିସ୍ ସେଟ୍ର ଅନ୍ତିମ ପ୍ରଶ୍ନରେ। ପ୍ରଶ୍ନ ନମ୍ବର 10, ସୁଲେଇପାଟ ଡ୍ୟାମ୍ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ବିକଳ୍ପ କ'ଣ ଅଛି? ବିକଳ୍ପଗୁଡ଼ିକ ହେଲା ଏ ମୟୂରଭଞ୍ଜ, ବି କେନ୍ଦୁଝର, ସି ବାଲେଶ୍ୱର, ଡି ସୁନ୍ଦରଗଡ଼। ଆଉ ଉତ୍ତର ହେଉଛି ଏ ମୟୂରଭଞ୍ଜ। କିନ୍ତୁ ଏଇ ଡ୍ୟାମ୍ ବିଷୟରେ ମୁଁ ବହୁତ କମ୍ ଶୁଣିଛି। ଏହାର ବିଶେଷତ୍ୱ କ'ଣ ଟିକେ କହିବେ କି? ନିଶ୍ଚୟ। ସୁଲେଇପାଟ ଡ୍ୟାମ୍ ଖଡ଼କେଇ ନଦୀ ଉପରେ ନିର୍ମାଣ କରାଯାଇଛି। ଆଗରୁ ଆମେ ଅପର କୋଲାବ କଥା ଆଲୋଚନା କଲୁ, ଯାହା ମୁଖ୍ୟତଃ ବିଦ୍ୟୁତ୍ ପାଇଁ ବ୍ୟବହାର ହୁଏ ତ। ହଁ। କିନ୍ତୁ ସୁଲେଇପାଟ ଡ୍ୟାମ୍ର ଏକ ଅତିରିକ୍ତ ଦିଗ ଅଛି। ଏହା ଶିମିଳିପାଳ ବାୟୋସ୍ଫିୟର ପାଖାପାଖି ଅବସ୍ଥିତ। ପ୍ରାଥମିକ ସ୍ତରରେ ଏହା ଜଳସେଚନ ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ଏବେ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଯୋଗୁଁ ଏହା ଏକ ପ୍ରମୁଖ ଇକୋ ଟୁରିଜମ୍ କେନ୍ଦ୍ର ପାଲଟି ଯାଇଛି। ଓହୋ, ମାନେ ପର୍ଯ୍ୟଟନ ପାଇଁ? ହଁ, ମାନେ ସରକାର ଏବେ କେବଳ ପାଣି ପରିଚାଳନା କରୁନାହାନ୍ତି, ବରଂ ଜଳକୁ ଏକ ପର୍ଯ୍ୟଟନ ଅର୍ଥନୀତିର ମାଧ୍ୟମ ମଧ୍ୟ ବନାଉଛନ୍ତି, ଯାହା ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେଉଛି। ବାଃ, ଯଦି ଆମେ ଏହି ଶେଷ ତିନୋଟି ପ୍ରଶ୍ନକୁ ଏକାଠି ଦେଖିବା, ତେବେ ଜଳର କେତେ ଭିନ୍ନ ରୂପ ଆମ ସାମ୍ନାକୁ ଆସିଲା ଟିକେ ଭାବନ୍ତୁ। ଅଂଶୁପାରେ ଜଳ ଏକ ଶାନ୍ତ ଆର୍ଦ୍ରଭୂମି ଭାବରେ ପରିବେଶକୁ ବଞ୍ଚାଉଛି। ହଁ, ଭୀମକୁଣ୍ଡରେ ପାହାଡ଼ ଉପରୁ ଡେଇଁ ନିଜର ଭୟଙ୍କର ସୌନ୍ଦର୍ଯ୍ୟ ପ୍ରଦର୍ଶନ କରୁଛି ଏବଂ ସୁଲେଇପାଟଠାରେ ତାକୁ ବାନ୍ଧି ରଖି ବିକାଶ ଓ ପର୍ଯ୍ୟଟନ ପାଇଁ ବ୍ୟବହାର କରାଯାଉଛି। ସତରେ ଗୋଟିଏ ଉପାଦାନର କେତେ ପ୍ରକାରର ପ୍ରଭାବ! ଏହା ସହିତ ଆମେ ଆଜିର ଗଭୀର ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛୁ। ଯଦି ଆମେ ଆମର ଏହି ପୁରା ଯାତ୍ରା ଉପରେ ଟିକେ ନଜର ପକାଇବା, ମାନେ ଗଞ୍ଜାମର କୁମାରୀ ପାହାଡ଼ ଉପରେ ଥିବା ତାରାତାରିଣୀଙ୍କ ଶକ୍ତିପୀଠଠାରୁ ଆରମ୍ଭ କରି ମୟୂରଭଞ୍ଜର ସୁଲେଇପାଟ ଡ୍ୟାମ୍ ପର୍ଯ୍ୟନ୍ତ, ଆଉ ଧଉଳିର ରକ୍ତାକ୍ତ ଇତିହାସରୁ ନେଇ କଳାହାଣ୍ଡିର କର୍ଲାପାଟ ଜଙ୍ଗଲ ପର୍ଯ୍ୟନ୍ତ। ବିଲକୁଲ। ଆଉ ମଣିଆବନ୍ଦର ଅଦ୍ଭୁତ ଇକତ କଳା କଥା ବି। ଆଜି ଆମେ ଯେଉଁ 10ଟି ପ୍ରଶ୍ନ ଆଲୋଚନା କଲୁ, ତାହା କେବଳ ପରୀକ୍ଷା ଖାତର କିଛି ବିକଳ୍ପ ନଥିଲା। ମୋ ମତରେ ଏହା ଥିଲା ଆମ ଓଡ଼ିଶାର ଏକ ଜୀବନ୍ତ ମାନଚିତ୍ର। ଆଉ ଏହା ହିଁ ତ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରେ। ହଁ। ର ନାମ ପଛରେ ଥିବା ପ୍ରକୃତ କାରଣକୁ ଜାଣିଯାଉ, ମାନେ ତାର ଭୂଗୋଳ, ତାର ଇତିହାସ ଏବଂ ତାର ବିଜ୍ଞାନକୁ ବୁଝିଯାଉ, ସେତେବେଳେ ତାହା ମସ୍ତିଷ୍କରେ ସବୁଦିନ ପାଇଁ ଛାପି ହୋଇଯାଏ। ଘୋଷିବା ଆଉ ବୁଝିବା ଭିତରେ ଥିବା ଫରକ ହେଉଛି ଏହି କାହିଁକି ଏବଂ କିପରି। ସମ୍ପୂର୍ଣ୍ଣ ସତକଥା କହିଲେ। ଆଉ ଶେଷରେ ମୁଁ ଏହି ଗଭୀର ଆଲୋଚନାକୁ ଶୁଣୁଥିବା ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ପ୍ରଶ୍ନ ଛାଡ଼ିଦେଇ ଯିବାକୁ ଚାହେଁ। କୁହନ୍ତୁ। ଆଜି ଆମେ ଦେଖିଲେ ଯେ ମହାନଦୀ, ଋଷିକୁଲ୍ୟା ଏବଂ ଖଡ଼କେଇ ଭଳି ନଦୀଗୁଡ଼ିକ କିମ୍ବା କୋରାପୁଟ ବା କେନ୍ଦୁଝରର ପାହାଡ଼ଗୁଡ଼ିକ କିପରି ସଭ୍ୟତା, କଳା, ଯୁଦ୍ଧ ଏବଂ ଅର୍ଥନୀତିକୁ ଗଢ଼ିବାରେ ସାହାଯ୍ୟ କରିଛନ୍ତି। ଟିକେ ଭାବି ଦେଖିବାର କଥା ଯେ ଆମେ ପ୍ରତ୍ୟେକେ
ଯେଉଁ ସହର ବା ଗାଁରେ ରହୁଛୁ ସେଠାକାର ସ୍ଥାନୀୟ ନଦୀ ପାହାଡ଼ ବା ସମୁଦ୍ରକୂଳ ଆମ ନିଜସ୍ୱ ଜୀବନଶୈଳୀ ଖାଦ୍ୟପେୟ ଏବଂ ସଂସ୍କୃତିକୁ କିପରି ପରୋକ୍ଷ ଭାବରେ ନିୟନ୍ତ୍ରଣ କରୁଛି। ବହୁତ ବଢ଼ିଆ ପଏଣ୍ଟ ଉଠାଇଲେ। ହଁ, ତେଣୁ ଆଗକୁ କୌଣସି ନୂଆ ସ୍ଥାନକୁ ଭୁଲିଗଲେ ବା କୌଣସି ଜିକେ ବହିରେ ନୂଆ ନାମ ପଢ଼ିଲେ ସେହି ସ୍ଥାନର ଇତିହାସ ପଛରେ ଲୁଚି ରହିଥିବା ଭୂଗୋଳକୁ ନିଶ୍ଚୟ ଖୋଜିବାକୁ ଚେଷ୍ଟା କରିବା ଉଚିତ, କାରଣ ପ୍ରତ୍ୟେକ ନାମ ପଛରେ ଏକ ସ୍ପନ୍ଦିତ କାହାଣୀ ରହିଛି ଯାହା କେବଳ ଖୋଜିବାର ଅପେକ୍ଷା କରୁଛି। ତାହେଲେ ଆଜି ପାଇଁ ଏଠିକି, ପୁଣି ଭେଟ ହେବା ଆଉ ଏକ ନୂଆ ବିଷୟ ସହିତ।